ଶଳା ଏବେ ଚୋରଙ୍କ ଭଳିଆ ଲୁଚି ଲୁଚି କାମ କରୁ, ତୁ ଆମକୁ ଜଣେଇକି କରିଥିଲୁ। ତାପରେ ଆଉ ଯେଉଁ କହୁନୁ ନା ଗୋଟେ ଜାଗାରେ ନେଇ ବାହାଘର, ଆମେ 10ଟା ଜାଗାରେ ବାହାଘର କରିବୁ। ତୋର କ'ଣ ଅସୁବିଧା ହେଉଛି? ଅସୁବିଧା ହେଉଛି ଆମେ 10ଟା ଜାଗାରେ, 20ଟା ଜାଗାରେ, 100ଟା ଜାଗାରେ ବାହାଘର କରିବୁ। ତୋର କ'ଣ ଅସୁବିଧା ଅଛି? କହୁନୁ ତୋର କ'ଣଟା ଅସୁବିଧା ଅଛି?